ସୁନ୍ଦର ଆହା କିଆନନ୍ଦମୟ ଏହି ବିଶାଳ ସଂସାର ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ସତରେ ଆମ ଓଡ଼ିଶା କେତେ ସୁନ୍ଦର। ଟିକିନିକ ଭାବରେ ଓଡ଼ିଶାର ପର୍ଯ୍ୟଟନକୁ ନେଇ ପ୍ରସ୍ତୁତ ଏହି ଆମର ସୁନ୍ଦର ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସମସ୍ତଙ୍କୁ ମୋର ନମସ୍କାର। ଆମ ରାଜ୍ୟର ପ୍ରସିଦ୍ଧ ଜଳପ୍ରପାତ ଓ ଛୋଟ ବଡ଼ ଝରଣାକୁ ନେଇ ପ୍ରସ୍ତୁତ ହୋଇଛି ଏଇ ଆମ ସୁନ୍ଦର ଓଡ଼ିଶା କାର୍ଯ୍ୟକ୍ରମର ନୂଆ ଏପିସୋଡ। ଆଉ ହଁ, ଏଥର ବି ଜିତିପାରିବେ ଢେର ସାରା ପୁରସ୍କାର। ହେଲେ ତା ପୂର୍ବରୁ ଆପଣଙ୍କୁ ଦେବାକୁ ପଡ଼ିବ ଓଡ଼ିଶା ସମ୍ବନ୍ଧୀୟ ପ୍ରଶ୍ନର ସଠିକ୍ ଉତ୍ତର। ପ୍ରସାରଣ ସମୟ ଏଇ ରବିବାର ସନ୍ଧ୍ୟା 7:30 ଅର୍ଗସ୍‌ରେ।